ସେମାନଙ୍କର ପଇତା ଯେଉଁ ଥିବ ପଇତା ମଧ୍ୟ ଅପସତ୍ୟ କରିବେ ପିତୃଲୋକଙ୍କୁ ଏବଂ ଦକ୍ଷିଣ ଦିଶାକୁ ମୁଖ କରି ତର୍ପଣ ଆଦି ଶ୍ରାଦ୍ଧ ଆଦି କର୍ମ କରିବେ ସେତେବେଳେ ଅପସତ୍ୟ ହେବ। ଅପସତ୍ୟ କ'ଣ ନା ଯେତେବେଳେ ଆମର ପଇତା ବାମ ସ୍କନ୍ଧରେ ରହିଛି ଅପସତ୍ୟ ହେଲାବେଳେ ତାକୁ ଦକ୍ଷିଣ ସ୍କନ୍ଧକୁ ଏବଂ ସେହି ସମୟରେ ଅପସତ୍ୟ ଏବଂ ତିଳ ବ୍ୟବହାର ଯେଉଁ ରାଶିର ବ୍ୟବହାର ହେଇଥାଏ ଯେତେବେଳେ ଜଳ ହେଉ କିମ୍ବା ପ୍ରସାଦ ଯାହା କିଛି ଭୋଜନ ଆଦି କର୍ମ କରିଥିଲେ ବା ସେଇଥିରେ ରାଶି ପକାଇବାଟା ନିଶ୍ଚିତ। ରାଶିରେ ପିତୃଲୋକ ଶାନ୍ତି ହୋଇଥାଏ। କଳା ରାଶି ପକାଇବା ଦ୍ୱାରା ପିତୃଲୋକ ଶାନ୍ତି ଏବଂ ତୃତୀୟତା ଆମେ କହିକି ବାରମ୍ବାର ପିତୃଲୋକଙ୍କୁ ଉଚ୍ଚାରଣ କରି ତାଙ୍କର ନାମ ଉଚ୍ଚାରଣ କରି ତୃତୀୟତାମ କହି ସେ ଜଳ ତର୍ପଣକୁ ପ୍ରଦାନ କରେ। ଏଥିରେ କାହା କାହାକୁ ତର୍ପଣ କରାଯାଏ ବିଶେଷ ଭାବରେ ଦେବତାମାନଙ୍କୁ ତର୍ପଣ କରାଯାଏ। ଦେବତା ତର୍ପଣ ଋଷି ତର୍ପଣ ଏବଂ ପିତୃ ତର୍ପଣ। ଋଷିମାନଙ୍କୁ ଯେତେବେଳେ ତର୍ପଣ କରିବେ